ଆସ ଆସ ଦେଖିବ ଆସ, ସେପଟେ ଜଣଙ୍କର ମର୍ଡର ହଉଛି। ମର୍ଡର? ହଁ ମର୍ଡର। ଥାଉ ଥାଉ, ଏତେ ଆଉ ଭଲ ପାଉନି। ମୋର ନିଜର ଭୁଲ ତ କେବଳ ତମେ ହିଁ, ତ ଭଲ ପାଇବେନି କେମିତି। ଆରେ ଏସବୁ କ'ଣ, ଛାଡ଼ ଛାଡ଼ କହୁଛି, ଏସବୁ ଏବେ ନୁହଁ। ଏବେ ନୁହେଁ? ଏବେ ନୁହେଁ ତ ଆଉ କେବେ? ମୁଁ ଯେବେ କହିବି। ତମେ କହିଲା ପର୍ଯ୍ୟନ୍ତ ମୁଁ ସିନା ଅପେକ୍ଷା କଲେ। ଭାଇ ଭାଇ ଭାଇ, ଓହୋ ସରି ସରି, କାମରେ ବିଜି ଥିଲେ ବୋଧେ। କାମ ସାରନ୍ତୁ, ମୁଁ ଆସୁଛି। ରୁହ ରୁହ ରୁହ, କ'ଣ କହିବାର ଅଛି କହିକି ଯାଅ। ଆସ ଆସ ଦେଖିବ ଆସ, ସେପଟେ ଜଣଙ୍କର ମର୍ଡର ହଉଛି। ମର୍ଡର? ହଁ ମର୍ଡର। ରହିଯା, ଦେ ମୋତେ ଏଇଟା। କ'ଣ ହେଲା ବାବୁ? ତୁ ତାକୁ ମାରିପାରିବୁନୁ। ଆଜ୍ଞା କ'ଣ ହେଲା? ଆମେ ବା ମାରିବୁ କୁକୁଡ଼ା, ଆଉ ଆପଣମାନଙ୍କ ପାଇଁ ବନା ହେବ ପକୋଡ଼ା। କାଟ ନାଇଁ ନାଇଁ, କାଟ କାଟ। ଏଇଟା ବେକାରିଆ ଲୋକଟା, ମୁଁ କିଛି ଜାଣିନାହିଁ ଦେଖିନାହିଁ, କହିଲା ମର୍ଡର ହେଉଛି। ଚାଲ ରୁମକୁ ଚାଲ। ମୁଁ କେମିତି ଜାଣିବି ଯେ, ଆପଣ ବୁଝୁନାହାନ୍ତି ମୋ କଥାଟା, ଦେଖିଲି ଗୋଡ଼ଟା ହଲୁଛି, ସେଥିପାଇଁ ଗଲି ଆପଣଙ୍କୁ ଡାକିଦେବା ପାଇଁ।